ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରି ପଡ଼ିଲୁ ମେ ଫେୟାର କନଭେନସନକୁ। 5 ଫେବୃଆରୀ 2026ରେ ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଟରନ୍ୟାସନାଲ୍ କନକ୍ଲେଭକୁ ମୋ ଫାଉଣ୍ଡେସନକୁ ଇନଭାଇଟ୍ ହେଇଥିଲା, ଯେଉଁଟାକି ଜିଏଫ୍ଟିଏନ୍ ଆଉ ବ୍ଲାକ୍ ସ୍ୱାନ୍ କୋଲାବରେସନରେ ହେଉଥିଲା। ତ ସେଠି ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ତ ତାପରେ ଆମେ ମିଟିଂ ଆଟେଣ୍ଡ କଲୁ। ମିଟିଂ ଆଟେଣ୍ଡ କରିବାର ଅଧଘଣ୍ଟା ପରେ ଟି ବ୍ରେକ୍ ହେଇଗଲା। ଟି ବ୍ରେକ୍ରେ ବହୁତ ବହୁତ ବାହାରୁ ବି ଲୋକ ଆସିଥିଲେ, ତାଙ୍କମାନଙ୍କ ସହିତ ବି ଦେଖା ହେଲା। ତ ତାଙ୍କ ଭିତରୁ ସଫ୍ରିନ୍ କମ୍ପାନୀର ଚେୟାରମ୍ୟାନ୍ ଯିଏ ଥିଲେ ୟେନାନ୍ ଉନ୍ ସାର୍, ତାଙ୍କ ସହିତ ଦେଖା ହେଲା। କଥା ହେଇକି ବହୁତ ଖୁସି ଲାଗିଲା। ତ ସିଏ ମୋତେ ତାଙ୍କ ଭିଜିଟିଂ କାର୍ଡ଼ ଦେଇକି କହିଲେ ଯେ "ମିଟ୍ you ସୁନ୍"। ସେଇଟା ବହୁତ ଗର୍ବର ବିଷୟ ଥିଲା ମୋ ପାଇଁକି। ଆକ୍ଚୁଆଲି ମୋତେ ବହୁତ ଗର୍ବ ଲାଗେ ଯେତେବେଳେ କି ଦେଶ ବାହାର ଲୋକ ଆସିକି ଏମିତି ଇଣ୍ଟରନ୍ୟାସନାଲ୍ କନକ୍ଲେଭରେ ମୋତେ ପଚାରନ୍ତି ମୋ କାମ ବିଷୟରେ। ଆଉ ମୁଁ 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 କୁହେ ଯେ ମୋ ଫାଉଣ୍ଡେସନ୍ ଶବଦାହ ଉପରେ କାମ କରୁଛି। ଆଉ ତା ଭିତରେ ବି ମୁଁ ଓଡ଼ିଆ ଆମ ଓଡ଼ିଆ କଲଚର୍ ମୁଁ ତାଙ୍କୁ ସେୟାର କରେ କି ଗୋଟେ ଲୋକର ଡେଥ୍ ପରେ କ'ଣ କ'ଣ କ୍ରିୟାକର୍ମ ହୁଏ। ତ ସେମାନେ ଶୁଣିକି ବହୁତ ଖୁସି ହୁଅନ୍ତି ଆଉ ସେମାନେ ବହୁତ ସମ୍ମାନ ବି କରନ୍ତି ଆମ ଓଡ଼ିଆ କଲଚର୍କୁ। କୁହନ୍ତି ଯେ ଯାହା ହଉ ଯେ ଓଡ଼ିଶାରେ ଏମିତି ବି କଲଚର୍ ଅଛି ଯେ କି ଲୋକ ଗୋଟେ ଡେଥ୍ କରିସାରିଲା ପରେ ବି ତାକୁ ଯଥେଷ୍ଟ ସମ୍ମାନ ମିଳୁଛି। ତ ଏମିତି କିଛି ହିଁ ତାଙ୍କର ଭାବନା ଥାଏ ଆଉ ତାଙ୍କୁ ବହୁତ ଭଲ ଲାଗେ ଆମର ଓଡ଼ିଆ କଲଚର୍ ଆଉ ମାନେ ଆମ ଆମ ଦେଶର ଯାହା ବି ପରମ୍ପରା, ସଂସ୍କୃତି ଅଛି, ସେମାନଙ୍କୁ ବହୁତ ଭଲ ଲାଗେ। ତ ତାପରେ ଟି ବ୍ରେକ୍ ପରେ ପରେ ସମସ୍ତଙ୍କ ସହିତ କଥା ହେଇସାରିଲା ପରେ ମୋର ଗୋଟେ ଛୋଟ ପ୍ୟାନେଲ୍ଟେ ହେଉଥିଲା, ଯେଉଁଥିରେ କି ଯେଉଁ ପ୍ୟାନେଲ୍ ମିଟିଂରେ ମୁଁ ମୋ କାମ ବିଷୟରେ କିଛି ସେୟାର କଲି। ଆଉ ଏଇଠି ହିଁ ଦେଖିପାରୁଥିବେ ଯେ ବହୁତ ବଡ଼ ବଡ଼ କମ୍ପାନୀ ଆଉ ବାହାରୁ ବି ଆସିଛନ୍ତି। ସେମାନେ ନିଜ କମ୍ପାନୀର ଷ୍ଟଲ୍ ପକାଇଛନ୍ତି। ସେମାନେ ନିଜ କମ୍ପାନୀ କାମ ବିଷୟରେ ସେୟାର କରୁଛନ୍ତି, ଆକ୍ଚୁଆଲି କ'ଣ କ'ଣ ତାଙ୍କର କାମ ହେଉଛି। ତ ଏଇସବୁ ହିଁ ମାନେ ଆଜିର କନକ୍ଲେଭରେ ଏଇଆ ହିଁ ସବୁ ଥିଲା। ତ ବହୁତ ଖୁସି ଲାଗିଲା। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ପାଇଁକି ମୁଁ ମୋର ଗୋଟେ ଛୋଟ ଫାଉଣ୍ଡେସନ୍ ଆଜି ଏଇ ଏତେ ବଡ଼ ଷ୍ଟେଜରେ ପହଞ୍ଚି ମୋତେ ପାରିଛି ଆଉ ଚିହ୍ନି ପାରୁଛନ୍ତି ମୋ ଭଳି ଗୋଟେ ଛୋଟ ସଂସ୍ଥାକୁ। ଏଇଟା ଯାହା ବି ସବୁ ହେଇପାରିଛି, ସବୁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁକି। ଆଗକୁ ମୋତେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।